ଅପହଞ୍ଚ ଇଲାକାର ଅକୁହା କଥା। ଅଣ୍ଡା ଓ ଛତୁଆ ପାଇଁ ଚାଲିକି ଯିବାକୁ ପଡୁଛି 3 କିଲୋମିଟର। ମୌଳିକ ସୁବିଧାରୁ ବଞ୍ଚିତ ପାଙ୍ଗାମ, ଉପାନ୍ତରେ ବ୍ରାକ ଶିକ୍ଷାର ବିକଳ ଚିତ୍ର। 5ଟି ରାଜସ୍ୱ ଗାଁରେ ନାହିଁ ଅଙ୍ଗନବାଡ଼ି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ରାଜସ୍ୱ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାକ ଶିକ୍ଷାରୁ ବଞ୍ଚିତ କୋମଳମତୀ ଶିଶୁ, ଏପଟେ ଗର୍ଭବତୀମାନେ ମଧ୍ୟ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୁର୍ଗମରେ ଶିକ୍ଷା ଭିତ୍ତିଭୂମିର ଏଭଳି ବିକଳ ଅବସ୍ଥା ଦେଖିବାକୁ ମିଳିଛି ଉପାନ୍ତର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ମାଥିଲି ବ୍ଲକର ପାଙ୍ଗାମ ପଞ୍ଚାୟତର ସାନ ନାୟକଗୁଡ଼ା, କାଲିଆ ପୂଜାରୀଗୁଡ଼ା, ପାଙ୍ଗମ ଏକ୍ସ ଡିଏନ୍କେ ଘେନାଗୁଡ଼ା, ପାତ୍ରଗୁଡ଼ା ଓ କାକାଡ଼ାଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ତେଣୁ ଏହି 6ଟି ଗାଁର ଶିଶୁ ଏବଂ ଗର୍ଭବତୀମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଛୁଆମାନଙ୍କୁ ନେଇକିରି ଆମେ ବଡ଼ାଗୁଡ଼ା ଅଙ୍ଗନବାଡ଼ିରେ ଯାଉଛୁ, ଏତେ ଜଙ୍ଗଳ ଅଛି ନାହିଁକି ସାନ ସାନ ପିଲାମାନେ ଯାଇପାରୁନାହାନ୍ତି। ଆମେ ସବୁଦିନ ପିଲା ଛୁଆକୁ ଧରିକିନା ନେଇ ଛାଡ଼ିକିରି ଆସୁଛୁ ଅଙ୍ଗନବାଡ଼ିରେ। 2 କିଲୋମିଟର ହବ ବଡ଼ାଗୁଡ଼ା ବାଟରେ ଜଙ୍ଗଲ ରାସ୍ତା, ପୁରା ବଡ଼ାଗୁଡ଼ା ପହଞ୍ଚିବା ଯାଅ ଜଙ୍ଗଲ ଅଛି ହେଲେ ସାନ ଛୁଆମାନେ ଯାଇପାରୁନାହିଁ। ବଡ଼ାଗୁଡ଼ାରେ ଆସିବାଟା ଗର୍ଭବତୀ ମାଆମାନଙ୍କୁ ଜଙ୍ଗଲ ବାଟକେ, ବର୍ଷା ଦିନେ ହେଲେ ତ ଯାଇପାରୁନାହିଁ, ସବୁଦିନେ ଗର୍ଭବତୀ ମା ତ ଚାଲି ପାରିବ ନାହିଁ ବେଶୀ। ବର୍ଷା ଦିନ କ'ଣ ବାପା ମିଶା ନେଇପାରିବେ ନାହିଁ, ନିଜର ଅଣ୍ଡରା ମିଶା ନେଇପାରିବେ ନାହିଁ, ସେଥିପାଇଁ ମାଆମାନଙ୍କୁ ଏମିତି ଡେଟ୍ ଦେଲେ ମିଶା ଯାଇପାରି ହେଉନାହିଁ, ସେଥିପାଇଁ ଆମର ଗାଁ ଅଙ୍ଗନବାଡ଼ି ଗୋଟେ ଦରକାର। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି ଗାଁର ଶିଶୁ ଏବଂ ଗର୍ଭବତୀ। 3 କିଲୋମିଟର ଚାଲିଲେ ମିଳେ ଅଣ୍ଡା ଏବଂ ଛତୁଆ। ଗାଁରେ ଅଙ୍ଗନବାଡ଼ି ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେଲା ଦାବି କରିଆସୁଥିଲେ ବି ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଆମର ଗାଁ ପିଲା ଛୁଆ ମିଶା ପଢ଼ିପାରୁନାହାନ୍ତି, ସେଥିପାଇଁ ଆମେ ଅଙ୍ଗନବାଡ଼ି ଆମର ଗାଁରେ ଦରକାର ବୋଲି ଆମେ ଅନୁଚିତ କରୁଛୁ। ଟି ଅଣ୍ଡା ଛତୁଆ ମିଶା କେବେ ଏମିତି ଠିକ୍ ଟାଇମ୍ରେ ଯାଇପାରୁନାହିଁ, ଆମେ ଏମିତି ଆଣିପାରୁନାହିଁ, ଖାଇପାରୁନାହିଁ ଭଲ ଭାରା। 5ଟି ରେଭିନ୍ୟୁ ଭିଲେଜ୍ରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତେଣୁ ସେ 5ଟି ଗାଁର କମଳମତୀ ଶିଶୁମାନେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଖରାଦିନ ତ ଅନ୍ତତଃ ଠିକ୍ ଅଛି, ବର୍ଷା ଦିନ କିନ୍ତୁ ଗୋଟେ ନାଳ ଗୋଟେ ପଡ଼ିଯାଉଛି, କମସେ କମ 20-25 ମିଟର ନାଳ ଯେଉଁଟା ପଡ଼ୁଛି, ସେ ନାଳର ବ୍ରିଜ୍ ପାଇଁ ମଧ୍ୟ ମୁଁ ଦାବି କରିକିନା ଆସୁଛି, ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। 25 ବର୍ଷର ସରକାର ଦେଲେ ଧୋକା, ଦେଇପାରିଲେନି ମୌଳିକ ସୁବିଧା, ଗାଁକୁ ହୋଇପାରୁନି ପକ୍କା ରାସ୍ତା, ପ୍ରାକ୍ ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମର ଶିଶୁ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।